ଓଡ଼ିଶାର ଗଣପର୍ବ ନୂଆଖାଇ ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକମାନେ ଆଜି ଦିନରେ ମା ସମଲେଇ ପାଖରେ ନୂଆ ଅର୍ଣ୍ଣ ଏଟାକୁ ଭେଟ କରନ୍ତି ଆଉ ନୂଆ ଅର୍ଣ୍ଣ ସମସ୍ତେ ଗ୍ରହଣ କରିକିନା ଆଜି ନୂଆ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରରେ କହନ୍ତି ନୂଆ ଖାଇଛି ନୂଆ ପିନ୍ଧିଛି ତ ନୂଆ କପଡ଼ା ପିନ୍ଧନ୍ତି ନୂଆ ଖାଆନ୍ତି ନୂଆ ଯୋଡ଼ା ବି ଅର୍ଣ୍ଣ ଆସିଥିବ ସେଟାକୁ ମାଆକୁ ଆଗ ଭେଟ ଲାଗିବ ତାପରେ ଲୋକମାନେ ସେଟାକୁ ଗ୍ରହଣ କରିବେ ଆଜି ଦିନଠୁ ୟାର ବହୁତ ବଡ଼ ମହତ୍ଵ ଅଛି ଆଉ ବହୁତ ଧୁମ୍ଧାମ୍ରେ ଫ୍ୟାନ୍ ଆଣ୍ଡ ଫ୍ଲୋର୍ରେ ଏଇଟା ଓଡ଼ିଶାରେ ବି ମନାଯାଇଛି ଏବେ ପୁରା ଦେଶ ଇଭନ୍ ବିଦେଶରେ ବି ଯୋଡ଼େ ଯୋଡ଼େ ବି ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି ସେମାନେ ଏଇ ନୂଆଖାଇ ପର୍ବକୁ ବହୁତ ଉତ୍ସାହ ସହିତ ମନାଉଛନ୍ତି ଆମ ସଂସ୍କୃତିକୁ ବଞ୍ଚେଇକି ରଖିବା ପାଇଁ ଏଇଟା ସବୁଆଡ଼େ ରହୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କର ପ୍ରଚେଷ୍ଟା ସେଇଟାକୁ ମୋର ସାଧୁବାଦ ଆଉ ସବୁ ଭାଇ ଭଉଣୀମାନଙ୍କୁ ଆଜି ଦିନର ଶୁଭେଚ୍ଛା ନୂଆଖାଇ ଜୁହାର ଏତିକି କଥା କହିକି ମୁଁ କଥା ଶେଷ କରୁଛି।